ସ୍କୁଲରେ ବି ଅସୁରକ୍ଷିତ ନାବାଳିକା, 5 ବର୍ଷର କୁନି ଝିଅକୁ ଦୁଷ୍କର୍ମ, ଦୁଷ୍କର୍ମ କଲା ସଫେଇ କର୍ମଚାରୀ। ଛୋଟ ପିଲାଟିର ପାଠ ପଢ଼ିବା ଏବଂ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ତାକୁ ସ୍କୁଲକୁ ପଠାଇଥାନ୍ତି ବାପା ମା, କିନ୍ତୁ ଯଦି ସେହି ସ୍କୁଲ ଭିତରେ ହିଁ ଜୀବନ କ'ଣ ଜାଣିନଥିବା କୁନି କୁନି ପିଲାଙ୍କ ଉପରେ କାମୁକ ପିଶାଚର ନଜର ପଡ଼େ ତେବେ କ'ଣ ହେବ? ଏମିତି ଏକ ଜଘନ୍ୟ ଘଟଣା ଘଟିଛି ଦକ୍ଷିଣ ଦିଲ୍ଲୀର GK2 ଅଞ୍ଚଳରେ। ଏକ ବେସରକାରୀ ବିଦ୍ୟାଳୟରେ 5 ବର୍ଷିଆ ଜଣେ ଶିଶୁକନ୍ୟାକୁ ଦୁଷ୍କର୍ମ କରିବା ଘଟଣା ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣକ ହେଉଛି ବିଦ୍ୟାଳୟର ଜଣେ ସଫେଇ କର୍ମୀ, ଆଉ ତାର ପରିଚୟ ହେଉଛି ପିଥା ମୁଥୁ। ତାର ବୟସ ହେଉଛି 45 ବର୍ଷ। ପୋଲିସ କହିବା ଅନୁସାରେ ଏହି ଘଟଣା ଅଗଷ୍ଟ 8 ତାରିଖରେ ଘଟିଥିଲା। ପୀଡ଼ିତାର ମା ଥାନାରେ ଝିଅର ଦୁଷ୍କର୍ମକୁ ନେଇ ଏତଲା ଦେବା ପରେ ପୋଲିସ ଯାଞ୍ଚ କରିବା ଆରମ୍ଭ କରିଥିଲା। ପୀଡ଼ିତାର ଚିକିତ୍ସା ଏମ୍ସରେ ହୋଇଥିଲା ଏବଂ ତା ସହ ଯୌନ ଉତ୍ପୀଡ଼ନ ହୋଇଥିବା କଥା ମଧ୍ୟ ଡାକ୍ତରଖାନାରେ ସ୍ପଷ୍ଟ ହୋଇଥିଲା। ଏହାପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। CCTV କ୍ୟାମେରାରୁ ଦେଖିଲେ ଜଣାପଡ଼ୁଥିଲା ଯେ କୁନି ଝିଅଟି ପରିସ୍ରା କରିବା ପାଇଁ ପାଇଖାନା ଭିତରକୁ ଯାଉଛି ଏବଂ ଅଭିଯୁକ୍ତ ଝିଅଟି ପଛରେ ଯାଇ ପାଇଖାନା ଭିତରେ ପଶୁଛି। ଅଭିଯୁକ୍ତ ବିରୋଧରେ ପକ୍ସୋ ଅଧିନିୟମ ସମ୍ବନ୍ଧିତ ଧାରା ଅନୁସାରେ ଦଫା ଲଗାଯାଇଛି ବୋଲି ପୋଲିସ ସୂଚନା ଦେଇଛି। ତଦନ୍ତକାରୀ ଅଧିକାରୀଙ୍କ କହିବା ଅନୁସାରେ ଅଭିଯୁକ୍ତ ଗତ 20 ବର୍ଷ ଧରି ସ୍କୁଲରେ ସଫେଇ କର୍ମୀ ଭାବରେ କାମ କରି ଆସୁଥିଲା। ଘଟଣା ଦିନ ହିଁ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ସୁରକ୍ଷା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।